ଭଦ୍ରକ ଜିଲ୍ଲା ଅଧୀନସ୍ଥ ବାଇପାସ୍ ଠାରେ ବଚପନ ପ୍ଲେ ସ୍କୁଲର ଷଷ୍ଠ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ବିକାଶ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ସଭ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଇଞ୍ଜିନିୟର ଅଭୟ ସୁତାର, ସ୍କୁଲର ପ୍ରିନ୍ସିପାଲ ଇସ୍ମତ ଆବ୍ରୋ, ସ୍କୁଲର ଡାଇରେକ୍ଟର ପ୍ରତୀଶ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ରବି ନାରାୟଣ ଖିଲାର ଯୋଗ ଦେଇଥିବା ବେଳେ ଏହି ଉତ୍ସବରେ ବିକାଶ ଚନ୍ଦ୍ର ଦାସ ପ୍ଲେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ମିଶା ଆଶୀର୍ବାଦ ଦେବା ସହ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପିଲାମାନଙ୍କ ବିକାଶ ପାଇଁ କେବଳ ଶିକ୍ଷା ପ୍ରଦାନ କରି କୃତି ଛାତ୍ରଛାତ୍ରୀ କରିବା ସହ ଦେଶର ବିକାଶ ପାଇଁ ସୁନ୍ଦର ଚରିତ୍ରବାନ ଗୁଣୀ ପିଲାମାନଙ୍କ ନିର୍ମାଣ କାର୍ଯ୍ୟ କରିବା ଉଚିତ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ସାହିତ୍ୟ କଳା ଆଗରେ ଆଜିର ଭାରତୀୟ ଛାତ୍ରଛାତ୍ରୀମାନଙ୍କ ତୁଳନା ଚୀନ ଜାପାନ ସହ ଅନ୍ୟ ଦେଶର ଶିକ୍ଷା ପ୍ରଗତିକୁ ତୁଳନା କରି ସମସ୍ତ ଅଭିଭାବକ ତାଙ୍କ ଅଭିଭାଷଣରେ ଇଞ୍ଜିନିୟର ଅଭୟ ସୁତାର କହିଥିଲେ। ଏ ସ୍କୁଲ ଆମର 2012ରୁ ପ୍ଲାନିଂ କରିଥିଲୁ ଏବଂ 2013ରେ ଏହାକୁ ସଫଳ କରିଥିଲୁ। 13ରୁ 2020 ପର୍ଯ୍ୟନ୍ତ ଆମର 7ଟି ଫଙ୍କସନ୍ ସରିଲାଣି ଏବଂ 7ଟି ବ୍ୟାଚ୍ ଉତ୍ତୀର୍ଣ୍ଣ ହୋଇସାରିଲେଣି। ଏ ସ୍କୁଲର ମୁଖ୍ୟ ଉଦ୍ଦେଶ୍ୟ ଆମେ ରଖିଛୁ ଯେ ପିଲାମାନେ କେମିତି ଗୋଟେ ଭଲ ଶିକ୍ଷା ପାଆନ୍ତୁ, ଭଲ ସଂସ୍କାର ପାଆନ୍ତୁ, ଗୋଟେ ଉଚ୍ଚ ଶିକ୍ଷିତ ହେବା ପାଇଁ। ଏ ପ୍ଲେ ସ୍କୁଲରେ ତ ଅନେକ ପ୍ଲେ ସ୍କୁଲ ଆମର ଏଇ ଭଦ୍ରକରେ ଅଛି। ବଚପନ ପ୍ଲେ ସ୍କୁଲ ନ୍ୟାସନାଲ ହେଉଛି ବ୍ରାଣ୍ଡ, ପାଖାପାଖି 1200ର ବ୍ରାଞ୍ଚେସ୍ ଆର ଅଛି ଅଲ୍ ଓଭର୍ ଇଣ୍ଡିଆରେ। ଆଉ ଏସବୁ ସିଷ୍ଟମକୁ ଆମେ ଆମ ସ୍କୁଲର ପରଫର୍ମାନ୍ସକୁ ଦେଖି ପିଲାମାନଙ୍କର କେୟାର ପାଇଁ ବି ବହୁତ କେୟାର ଟେକର୍ ରଖିଛୁ। ତାଙ୍କ ପିଲାଙ୍କ ଖାଇବା ପାଇଁ ଏବଂ ପିଲାମାନଙ୍କର ସ୍ୱଚ୍ଛତାକୁ ଦେଖିକି ଆମେ ଲାଟ୍ରିନ୍ ହେରିକା ବି ତାକୁ ସମ୍ପୂର୍ଣ୍ଣ ନିରଚ୍ଛନ୍ନ ଭାବରେ ରଖୁଛୁ ପରିଷ୍କାର। ଆଉ ଇଣ୍ଟେରିୟର ବି ଆମର ଦିନକୁ 3ଥର 4ଥର ପାଖାପାଖି କ୍ଲିନ୍ କରାଯାଉଛି, ନିଟ୍ ଆଣ୍ଡ କ୍ଲିନ୍, ଯେମିତି ସେଫ୍ଟି ନ ହଉ, ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ନ ହଉ, ପିଲାମାନଙ୍କର ଏଜୁକେସନ୍ ପାଇଁ ଯେତିକି ଆମେ ଦେଉଛୁ ଏବଂ ବାହାର ଆଉଟଡୋର ଡୋର୍ ପାଇଁ ଏବଂ ଡୋନେସନ୍ କ୍ୟାମ୍ପ କରାଉଛୁ, ଆଉଟଡୋର ଭିଜିଟ୍ କରାଉଛୁ ଆପଣଙ୍କର ପୋଷ୍ଟ ଅଫିସ୍ ହଉ କିମ୍ବା ପୋଲିସ୍ ଷ୍ଟେସନ୍ ହଉ, ରେଲୱେ ଷ୍ଟେସନ୍ ହଉ, ଏସବୁ ଜିନିଷ ପିଲାମାନେ କେମିତି ଜାଣିବେ। 2.5 ବର୍ଷରୁ ଉର୍ଦ୍ଧ ପିଲାମାନେ 5 ବର୍ଷ ଯାଏଁକେ ପିଲା ଏଠି ରହୁଛନ୍ତି। ପ୍ଲେ ମାଧ୍ୟମରେ ଆମେ ଅନେକ ଶିକ୍ଷା ଏଠି ଦେଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଦ୍ୟାଳୟର ସମ୍ପୂର୍ଣ୍ଣ ବିକାଶ ତା'ର ଶିକ୍ଷା ଓ ଆଦର୍ଶ ଉପରେ ନିର୍ଭର କରିବା ସହ ପ୍ରୀତିଶ କୁମାର ଦାସଙ୍କ ଆକ୍ଳାନ୍ତ ପରିଶ୍ରମକୁ ପ୍ରଶଂସା କରି ଉତ୍କଳ ସାମ୍ବାଦିକ ସଂଘର ସଭାପତି ରବି ନାରାୟଣ ଖିଲାର କହିଥିଲେ। ପ୍ଲେ ସ୍କୁଲର ଷଷ୍ଠ ବାର୍ଷିକ ଉତ୍ସବରେ କ୍ରୀଡ଼ା କୌତୁକରେ ମୋଟ 118 ଜଣ ପିଲା ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ଏହି ସଭାକୁ ପ୍ରିୟଙ୍କା ରାୟ, ସସ୍ମିତା ଜେନା, ସରଫ ରାଜ ବାନୋ, ମନସ୍ୱିନୀ ଦାସ, ପ୍ରତିଭା ଦାସ, ଦେବସ୍ମିତା ମିଶ୍ର, ସୁମନ ଗୁପ୍ତା ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି ସ୍କୁଲର ଶତାଧିକ ଅଭିଭାବକ ଉପସ୍ଥିତ ରହି ପିଲାମାନଙ୍କୁ ନାଚ ଗୀତ ଶୁଣି 2 ଘଣ୍ଟାର କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।